ପିଲା ଶିକ୍ଷା ଦେବା ସେମାନେ ବିଷୟରେ କିଛି କହିବା ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟମାନ କରୁଅଛି। ମିଲେଟ୍ସ ହେଉଛି ଏକ ଛୋଟ ବିବିଧ ଗୋଷ୍ଠୀ ଯାହାକୁ ଘାସର ଏକ ବିବିଧ ଗୋଷ୍ଠୀ ବୋଲି କରାଯାଇଥାଏ, ଯାହା ଖାଦ୍ୟ ବା ମାନବ ଖାଦ୍ୟର ସମାଜକୁ ଆମକୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ, ଯାହାକି ଆମ ପୂର୍ବକାଳ ମଧ୍ୟ ଏସିଆ ଏବଂ ଆଫ୍ରିକାରେ ଖାଦ୍ୟ ରୂପେ ଗ୍ରହଣ କରାଯାଇଛି। ମନୁଷ୍ୟର ଜୀବନଧାରଣ ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଶରୀର ଆବଶ୍ୟକ କରୁଥିବା ଶକ୍ତି ଅନ୍ୟାନ୍ୟ ପଶୁକୁ ମଧ୍ୟ ଆମେ ଖାଦ୍ୟରୁ ମିଳିଥାଉ। ବିଭିନ୍ନ ପ୍ରକାର ଶସ୍ୟ ଫଳ ପନିପରିବା ଏବଂ ବିଭିନ୍ନ ପ୍ରକାର ମାଛ ମାଂସ ଅଣ୍ଡା ଭଳି ଖାଦ୍ୟର ଆମେ ଜୈବସାର ପୁଷ୍ଟିସାର ସ୍ନେହସାର ଖାଦ୍ୟସାର ଏବଂ ଆବଶ୍ୟକ ଲବଣ ଉପାଦାନ ମାନ ଆମକୁ ମିଳିଥାଏ। ଖାଦ୍ୟରେ ମିଳୁଥିବା ପ୍ରାୟ 800 ପ୍ରକାରର ଅନ୍ୟ ଆମ ଶରୀର ଆମର ପକେଇ
ବୋଲି କହିବା ତାଙ୍କୁ ସମ୍ବନ୍ଧିତ ହେଉଛି କାରଣ ଶହେ ଗ୍ରାମ କାଗୁରେ ତାର ଅଭିଯୋଗ ଉପଦାନ କାଗଜ ରହିଛି ଶହେ ଗ୍ରାମ କାଗୁରେ ଏହାର କାର୍ବୋହାଇଡ୍ରେଟ୍ ଯାହାକି ଆମ ଶରୀର ପାଇଁ ବହୁତ ଆବଶ୍ୟକ ଅଟେ ଏବଂ ଏହାର ଶକ୍ତି ଯାହାକି ଆମ ଯେକୌଣସି କାର୍ଯ୍ୟ କରିବା ଦ୍ୱାରା ଶକ୍ତି ଆବଶ୍ୟକ ଶକ୍ତି ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ ତେଣୁ ଆମେ ବିଲାଟ ଖାଇବା ଦ୍ୱାରା ଆମେ ପ୍ରଚୁର ପରିମାଣରେ ଶକ୍ତି ଧାରଣ ସହିତ ଆମ ଗରିବ ଭାଷାର ଲୋକରୁ ପ୍ରଚୁର କଥା ଯଥା ମଧୁମେହ ଭାରତ ସରକାର ଏହାର ଉତ୍ପାଦନ କହିଲେ ଯେଉଁ ଖାଦ୍ୟ ଶସ୍ୟର ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଇଥାଏ ତାହାକୁ ଅନ୍ତର୍ଭୁକ୍ତ କରିବା ମିନେରାଲ୍ ମିନେରାଲ୍ସ କହିଲେ ଯେଉଁ ଫସଲ ଗୁଡ଼ିକର କମ୍ ଉତ୍ପାଦନ କମ୍ ହୋଇଥାଏ ତାହାକୁ ଆମେ ମିନେରାଲ୍ ମିନେରାଲ୍ସ ବୋଲି କହିବା ଉଦାହରଣ ସ୍ୱରୂପ ଆମର କଡ଼ ମିଲେଟ୍ସ ଫ୍ରେଡ୍ ମିଲେଟ୍ସ ଲିଟିନ୍ ମିଲେଟ୍ସ ପନିର୍ ମିଲେଟ୍ସ ଆଦି ଗୁଡ଼ିକ ହେଉଛି ମିନେରାଲ୍ ମିଲେଟ୍ସର ଅନ୍ତର୍ଗତ ଆମ ଭାରତର ବିଭିନ୍ନ ରାଜ୍ୟଗୁଡ଼ିକରେ ମଧ୍ୟ ମିଲେଟ୍ସ ପ୍ରଚୁର ପରିମାଣରେ ଅନ୍ତର୍ଭୁକ୍ତ ହେଉଛି ଯଥା ମହାରାଷ୍ଟ୍ର ମଧ୍ୟପ୍ରଦେଶ ଝାଡ଼ଖଣ୍ଡ ରାଜସ୍ଥାନ ଗୁଜୁରାଟ ଆଦି ରାଜ୍ୟଗୁଡ଼ିକରେ ପ୍ରଚୁର ପରିମାଣରେ ହେଲା ସରିଲା ତ